ନମସ୍କାର। ଆପଣ ସୁଭାଷ ସିଂଙ୍କ କଥା ପଚାରିଲେ, କାରଣ କଟକର ଜଣେ ବାସିନ୍ଦା ହିସାବରେ, ଗାଁର ଜଣେ ଅଧିକାରୀ ହିସାବରେ, ଓଡ଼ିଶାର ଜଣେ କଳାକାର ହିସାବରେ ମୁଁ କହିବି ଯେ ବର୍ତ୍ତମାନ ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଯେଉଁ ରାଜ୍ୟରେ ନବୀନ ପଟ୍ଟନାୟକ ନାଁ ନ କହିଲେ ଓଡ଼ିଶାକୁ ଚିହ୍ନି ହେଉନି। ବର୍ତ୍ତମାନ ଏମିତି ଗୋଟେ ସମୟ ଆସିଯାଇଛି। ବିଜୁବାବୁଙ୍କର ସୁପୁତ୍ର, ଯିଏକି ନୂତନ ଓଡ଼ିଶାର ନିର୍ମାତା ଥିଲେ। ତେଣୁ ଆମେ ଭାବିଥିଲୁ ଯେ ବିଜୁବାବୁ ଯାହା କରିଯାଇଛନ୍ତି ଓଡ଼ିଶାରେ, ତାକୁ ଆଉ କେହି ଟପି ପାରିବେ ନାହିଁ। କିନ୍ତୁ बाप से बेटा ज़्यादा, ନବୀନ ପଟ୍ଟନାୟକ ଓଡ଼ିଶାକୁ ଏମିତି ଭାବରେ ଗଢ଼ି ତୋଳିଲେ, ଯେଉଁଟାକି ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଯେ ଆମେ ଗର୍ବ କରୁଛୁ ଆମେ ଓଡ଼ିଶାବାସୀ ବୋଲି, ଯେ ଆମ ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ପରିଚିତ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ଏମିତି ବର୍ତ୍ତମାନ ଓଡ଼ିଶା ରାଜ୍ୟକୁ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି ନବୀନ ପଟ୍ଟନାୟକ। ଖାଲି ରାଜ୍ୟକୁ ନୁହେଁ, ରାଜ୍ୟର ଲୋକମାନଙ୍କୁ ବି। ପିଲାଟିଏ ମା ଗର୍ଭରେ ରହିଲା ବେଳୁ ସିଏ କେମିତି ସେ ପିଲାଟି ଭଲରେ ଜନ୍ମ ହେବ, ହୃଷ୍ଟପୁଷ୍ଟ ହୋଇ ଜନ୍ମ ହେବ, ତାହାର ବ୍ୟବସ୍ଥା କରିଛନ୍ତି। ପିଲାଟି ଜନ୍ମ ହେଲା ପରେ ତା ପାଇଁ ସବୁ କ'ଣ କ'ଣ ଜିନିଷ, ତାହା ବି ଖଞ୍ଜି ଦେଇଛନ୍ତି। ପିଲାଟି ବଡ଼ ହେଲା ପରେ ସେ କେମିତି ପାଠ ପଢ଼ିବ, ତାହା ବି ବ୍ୟବସ୍ଥା କରିଦେଇଛନ୍ତି। ପାଠ ପଢ଼ିକରି ବଡ଼ କଲେଜକୁ ଗଲେ କଲେଜରେ କେମିତି କ'ଣ ସେ ପଢ଼ିପାରିବ, କେମିତି ତାକୁ ସୁବିଧା ହେବ, ଯେ ସମସ୍ତଙ୍କ ବାପାଙ୍କ ପାଖରେ କୋଟି କୋଟି ଟଙ୍କା ନାହିଁ, କିନ୍ତୁ ଉଚ୍ଚଶିକ୍ଷା କରିବା ପିଲାଙ୍କ ପାଇଁ ଯେ କେତେ କଷ୍ଟକର ହେଇ ପଡ଼ୁଥିଲା ଆଗରୁ। ବାପା ମାନେ ଭାବି ପାରୁନଥିଲେ, ପୁଅର ଇଚ୍ଛା ଅଛି, ମୁଁ ଉଚ୍ଚଶିକ୍ଷା କରିବି, ବାପା ପାଖରେ ପଇସା ନଥିଲା। ଯେହେତୁ ମଳିମୁଣ୍ଡିଆ ବାପା କ'ଣ କରିପାରିବ? କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏମିତି ସୁବିଧା ସୁଯୋଗ କରିଦେଇଛନ୍ତି, ଯେକୌଣସି ପିଲା ବି ଉଚ୍ଚଶିକ୍ଷା ଆଶା ଅଛି, ସେ କରିପାରିବ। ତେଣୁ ଗୋଟେ ଲୋକଟି ସାଧାରଣତଃ ଯଦି ରୋଗଟିଏ ହେଉଥିଲା, ତା ପାଖରେ ପଇସା ନଥିଲା ଔଷଧ ଖାଇବା ପାଇଁ। କିନ୍ତୁ ନବୀନ ପଟ୍ଟନାୟକ ଏମିତି ସୁବିଧା କରିଦେଇଛନ୍ତି, ଆରାମସେ ସେ ଔଷଧ ଖାଇ ବଞ୍ଚିପାରିବ। ତେଣୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶାକୁ ଏମିତି ଭାବରେ ଗଢ଼ି ତୋଳିଛନ୍ତି। ନବୀନ ପଟ୍ଟନାୟକ ନାଁରେ ଯେକୌଣସି ଲୋକକୁ ଯେଉଁ ଜାଗାରେ ଛିଡ଼ା କରିଦେବେ, ସେ ଆରାମସେ ଉଡ଼ି ଉଡ଼ି ଜିତି ଜିତି ଆସିବ। ଜଣେ କଟକର ନାଗରିକ ହିସାବରେ, ଓଡ଼ିଶାର ନାଗରିକ ହିସାବରେ ମୋ ବ୍ୟକ୍ତିଗତ ମତ ଏଇଟା। ତେଣୁ ସୁଭାଷ ସିଂ ଛିଡ଼ା କରିଛନ୍ତି ଯେତେବେଳେ ନବୀନ ପଟ୍ଟନାୟକ, ସୁଭାଷ ସିଂ ଆରାମସେ ଜିତିବ। କିନ୍ତୁ ସୁଭାଷ ସିଂଙ୍କର କିଛି କ୍ୱାଲିଟି ଅଛି। ସାଧାରଣତଃ ଏ କଟକ ସହରରେ ସିଏ ଶ୍ରମିକ ନେତା ଥିଲେ, ଦୁଃଖୀ ରଙ୍କୀଙ୍କର ନେତା ଥିଲେ ସିଏ। ଯେଉଁ ଉଠା ଦୋକାନଠୁ ଆରମ୍ଭ କରି, ଅଟୋବାଲାଠୁ ଆରମ୍ଭ କରି, ରିକ୍ସାବାଲାଠୁ ଆରମ୍ଭ କରିକିରି ଶ୍ରମିକମାନଙ୍କର ସୁବିଧା ଅସୁବିଧା ସିଏ ବୁଝୁଥିଲେ। ସେତେବେଳେ ସିଏ ମାନେ ତାଙ୍କର ଲିଡର ଥିଲେ। ସେତେବେଳେ ଆମେ ଭାବିନଥିଲୁ ଯେ ସୁଭାଷ ସିଂ ଜଣେ ଇଲେକ୍ସନରେ ଛିଡ଼ା ହେବେ, ଇଏ କରିବେ, ସେ ଭାବିନଥିଲୁ। କିନ୍ତୁ ଯେହେତୁ ସେଇଭଳି ଲୋକଟିକୁ କାହିଁକି ନବୀନ ପଟ୍ଟନାୟକ ବାଛିଲେ, ସେ ତା'ର କିଛି ମହତ୍ତ୍ୱ ଅଛି, କିଛି ସେ ଦୂରଦୃଷ୍ଟି ରଖିଛନ୍ତି ଯେ ଏଇଭଳି ଲୋକଟିକୁ କଟକ ଭଳିଆ ପୁରୁଣା ସହରରେ ଯଦି ଆମେ ତାକୁ, ଐତିହାସିକ ସହରରେ ତାକୁ ଯଦି ମେୟର ପ୍ରାର୍ଥୀ କରୁ, ତାହେଲେ କଟକ ସହରର ରୂପ ବଦଳିଯିବ। କାରଣ ମୋର ପିଲାବେଳ କଥା ମନେ ପଡ଼ୁଛି, ଯେତେବେଳେ କଟକରେ ଜଣେ ଚେୟାରମ୍ୟାନ୍ ଥିଲେ ତ୍ରିଲୋଚନ କାନୁନଗୋ, ତାଙ୍କୁ ଏବେ ବି କଟକବାସୀ ଝୁରୁଛି। କାରଣ କଟକ ସହରରେ ମୂଳ ସମସ୍ୟା ହେଉଛି ମଶା, ନାଳ ନର୍ଦ୍ଦମା, ବିଭିନ୍ନ ଜଳାଶୟରେ ମାନେ ଅପରିତ୍ୟକ୍ତ ହୋଇକି ପଡ଼ିଛି ଜଳାଶୟ, ଯେଉଁଠିକି ମଶାମାନଙ୍କର ଜନ୍ମସ୍ଥାନ ସେଇଟା। ସେକୁ ସେତେବେଳେ ତ୍ରିଲୋଚନ କାନୁନଗୋ କଟକକୁ ସୁନାର କଟକ କରିଦେଇଥିଲେ। ଆରାମରେ ଲୋକମାନେ ରାସ୍ତା କଡ଼ରେ ଶୋଇପାରୁଥିଲେ, ମଶା ଦାଉରୁ ରକ୍ଷା ପାଉଥିଲେ, ଯେ ମଶା ହେଉନଥିଲା। ଆମେ ସବୁ ଆଶା ରଖିଛୁ କଟକବାସୀ ଯେ ସେଇଭଳି ଗୋଟେ ନେତା ଆମେ ପାଇଛୁ ସୁଭାଷ ସିଂ, ଯେ ସିଏ ସେଇ ମାନେ ଯେଉଁଭଳି ଭାବରେ ତ୍ରିଲୋଚନ କାନୁନଗୋ ଚେୟାରମ୍ୟାନ୍ ଥିବା ଅବସ୍ଥାରେ କଟକ ସହରକୁ ସ୍ୱଚ୍ଛ କଟକ କରିଦେଇଥିଲେ, ଆମେ ସେଇ ଆଶା ରଖିଛୁ। ଆଉ କଟକବାସୀ ବହୁ ସଂଖ୍ୟାରେ ସୁଭାଷ ସିଂଙ୍କୁ ଭୋଟ ଦେଇକରି ଜିତେଇବେ ଆଉ କଟକବାସୀଙ୍କର ସେବା କରିବାର ସୁଯୋଗ ତାଙ୍କୁ ଦେବେ। ଆଉ 24 ନମ୍ବର ୱାର୍ଡ଼ କଥା କହିଲେ, 24 ନମ୍ବର ୱାର୍ଡ଼ ଯେମିତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 24 ନମ୍ବର ୱାର୍ଡ଼ରେ ସେମିତି ରଞ୍ଜନ ବିଶ୍ୱାଳ। ଆମେ ଆମ ୱାର୍ଡ଼ ପାଇଁ ଓଡ଼ିଶାକୁ ଯେମିତି ନବୀନ ପଟ୍ଟନାୟକ ଗଢ଼ି ତୋଳିଛନ୍ତି, ନବୀନ ପଟ୍ଟନାୟକ ନାଁ କହିଲେ ଲୋକ ଭୋଟ ବାଡ଼େଇ ଦେଉଛନ୍ତି, 24 ନମ୍ବର ୱାର୍ଡ଼ରେ ଆମେ 24 ନମ୍ବର ୱାର୍ଡ଼ବାସୀ ରଞ୍ଜନ ବିଶ୍ୱାଳକୁ ସେଇ ସ୍ଥାନରେ ରଖିଛୁ ଯେ ଆମ ୱାର୍ଡ଼ରେ ରଞ୍ଜନ ବିଶ୍ୱାଳ ଯାହାକୁ ଛିଡ଼ା କରିବ, ଯାହାକୁ କହିବ କେହି ତା କଥା ଅମଙ୍ଗ ହେବେନି। ତେଣୁ ରଞ୍ଜନ ବିଶ୍ୱାଳ ଗୋଟେ ଏମିତି ପ୍ରାର୍ଥିନୀ ବାଛିଛି ଯେ କି ତାଙ୍କରି ଭଳି ସିଏ ଯେମିତି କର୍ମଠ, କାମ କରିବାରେ ଆଗଭର, ସକାଳୁ ଉଠିକିନି ହାଫ୍ ପ୍ୟାଣ୍ଟ ପିନ୍ଧିକିନି ସ୍କୁଟରଟିଏ ଧରିକିନି ଟୋଟାଲି ୱାର୍ଡ଼ ସାରା ସିଏ ବୁଲନ୍ତି। ଯେଉଁମାନେ କି ସୁଇପରଠୁ ଆରମ୍ଭ କରି ସମସ୍ତଙ୍କ ସାଙ୍ଗରେ ମିଶିକିନି କେମିତି ଆମ ୱାର୍ଡ଼ ସ୍ୱଚ୍ଛ ରହିବ, ପରିଷ୍କାର ରହିବ, ମଶା ହେବ ନାହିଁ, ନାଳ ନର୍ଦ୍ଦମା ପାଣି ସୁରୁଖୁରୁରେ ଯାଇପାରିବ, ଯେମିତି ସିଏ କରୁଥିଲେ, ସିଏ ଗୋଟେ ସେମିତି ବୋହୂଟିଏ ଆମ ଗାଁରୁ ବାଛିଛନ୍ତି, ଆମ ୱାର୍ଡ଼ରୁ ବାଛିଛନ୍ତି। ଆଉ ସେ ବୋହୂ ବି ମୁଁ ଦେଖିଲି ପୁରା ପରିଶ୍ରମୀ। ଯେତିକି ଦିନ ସିଏ ଏଇ ଭୋଟ କ୍ୟାମ୍ପେନିଂରେ ଗଲେଣି, ସିଏ ସକାଳୁ ରାତି ପର୍ଯ୍ୟନ୍ତ ଖଟୁଛନ୍ତି, କେବେ ଥକୁନାହାନ୍ତି। ଆଉ ସବୁବେଳେ ହସ ହସ ମୁହଁ ଆଉ ସହନଶୀଳତା ଆଉ ଲୋକଙ୍କର ସେବା କରିବାର ତାଙ୍କର କ୍ୱାଲିଟି ଅଛି, ଯେଉଁଟାକି ଆମେ ରଞ୍ଜନ ବିଶ୍ୱାଳ ପରେ ଯେ ସେ ବୋହୂଟି ଦୀପ୍ତିମୟୀ ମୂଳିଆ ଆମ ୱାର୍ଡ଼ ପାଇଁ ପୁରା ଉପଯୁକ୍ତ ପ୍ରାର୍ଥିନୀ। ଆଉ ସିଏ ବୋଧ ହୁଏ ରେକର୍ଡ଼ ସୃଷ୍ଟି କରିବେ ଆମ ୱାର୍ଡ଼ ନମ୍ବର 24ରେ, ଏତେ ଭୋଟରେ ଜିତିବେ। ଯାହା ପଚାରି ବୁଝୁଥିଲେ, ମୁଖ୍ୟମନ୍ତ୍ରୀ ସୁବାସ ସିଂଙ୍କୁ କାହିଁକି କଟକର ମେୟର ରୂପେ ମନୋନୀତ କଲେ, ଗୁଣି ଚିହ୍ନେ ଗୁଣିଆ, ଯାହା ବାବାଙ୍କର ବକ୍ତବ୍ୟ ଥିଲା, ମୁଖ୍ୟମନ୍ତ୍ରୀଙ୍କର ସେମିତି ଗୋଟେ କିଛି ମହତ୍ଵ ଉଦ୍ଦେଶ୍ୟ ଅଛି ଯେ କି ସୁବାସ ସିଂଙ୍କୁ ରାଜ୍ୟସଭାରେ ଆଣି କଟକବାସୀଙ୍କ ଆଗରେ ମେୟର ପ୍ରାର୍ଥୀ ରୂପେ ମନୋନୀତ କଲେ। ଏବଂ ଆମେ ଏଇ 24 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଅଛୁ। 24 ନମ୍ବର ୱାର୍ଡ଼ରେ ଯେ କର୍ପୋରେଟ ପ୍ରାର୍ଥିନୀ ଅଛନ୍ତି ଦୀପ୍ତିମୟୀ ମୂଳିଆ, ଯାହା ମୁଁ ବାବାଙ୍କଠୁ ପଚାରୁଥିଲି, କହିଲେ ଯେମିତି ରଞ୍ଜନ ବିଶ୍ୱାଳ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେମିତି ଯଦି କଟକର 59ଟା ୱାର୍ଡ଼ ବିଷୟରେ କଥା ପଡ଼ିବ, ତାହେଲେ ରଞ୍ଜନ ମୂଳିଆଙ୍କର ନାଁ ସବୁଠୁ ଆଗରେ ରହିବ। କାରଣ ସେ ୱାର୍ଡ଼ରେ ଏଭଳି ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ରଞ୍ଜନ ବିଶ୍ୱାଳ ଠିକ୍ ସେଇଭଳି ଗୁଣି ଚିହ୍ନେ ଗୁଣିଆ ଭଳି ସେଇଭଳି ଗୋଟେ ଶ୍ରେଷ୍ଠ ପ୍ରାର୍ଥିନୀ ବାଛିଛନ୍ତି। ଯାହା କହୁଥିଲେ, ସବୁବେଳେ ହସ ହସ ମୁହଁ, କାମ କରିବାର ଆଗ୍ରହ ଅଛି ଏବଂ ବହୁ ସଂଖ୍ୟାରେ ମାନେ କଟକରେ ରେକର୍ଡ କରିବ ସେତିକି ବ୍ୟବଧାନ ଜିତିବା 24 ନମ୍ବର ୱାର୍ଡ଼। ତେଣୁ ମୁଁ ପୁଣି ଆମେ ଉତ୍କଳ ଟିଭି ପକ୍ଷରୁ ବାଭାଇଙ୍କୁ ସ୍ୱାଗତ କରୁଛି। ବାଭାଇଙ୍କର ଆଗାମୀ ଜୀବନ ଆହୁରି ପୁଷ୍ପମୟ ହେଉ, ଏ କାମନା କରି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର। ଧନ୍ୟବାଦ।